ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଆଂଶିକ ଲକଡାଉନ ବଳବତ୍ତର, କୋହଳ ସମୟ ବଢ଼ିଲା ଆଉ କ'ଣ ଖୋଲିବ କ'ଣ ବନ୍ଦ ରହିବ ଜାଣିଦିଅନ୍ତୁ। ରାଜ୍ୟରେ ନୂଆ ଗାଇଡ୍ଲାଇନ୍ ଘୋଷଣା କଲେ ମୁଖ୍ୟ ସଚିବ। ଅଗଷ୍ଟ 1 ଯାଏ ଆଂଶିକ ଲକଡାଉନ ଲାଗୁ ନେଇ ସରକାରଙ୍କର ନିଷ୍ପତ୍ତି। କ୍ୟାଟେଗୋରୀ 1 ରେ 20 ଓ B ରେ 10 ଜିଲ୍ଲା ପୂର୍ବପରି ରହିବ। କ୍ୟାଟେଗୋରୀ 1 ରେ ରାତି 8 ଯାଏ ଖୋଲିବ ଦୋକାନ ବଜାର। ପୁରୀ ମଧ୍ୟ କ୍ୟାଟେଗୋରୀ 1 ରେ ସପ୍ତାହ 7 ଦିନ ଖୋଲିବ ଦୋକାନ ବଜାର। କ୍ୟାଟେଗୋରୀ 2 ରେ ସନ୍ଧ୍ୟା 5 ଯାଏ ଖୋଲିବ ବଜାର। କ୍ୟାଟେଗୋରୀ 2 ରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ 2 ରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ଏଣିକି ସମଗ୍ର ରାଜ୍ୟରେ ବସ୍ ସେବା ଚାଲୁ ରହିବ। ବସ୍ରେ ଯେତିକି ସିଟ୍ ସେତିକି ଲୋକ ଯିବାକୁ ଅନୁମତି ମିଳିବ। କେବଳ ପୁରୀରେ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ। ଟ୍ୟାକ୍ସି ଅଟୋରିକ୍ସା ସମଗ୍ର ରାଜ୍ୟରେ ଚଳାଚଳ କରିପାରିବ। ଦୋକାନ ବଜାର ଯେତିକି ସମୟ ଖୋଲିବ ସେତିକି ସମୟ ଚାଲିବ ଟ୍ୟାକ୍ସି ଅଟୋ। ସାରା ରାଜ୍ୟରେ ପାର୍ଲର ସ୍ପା ଜିମ୍ ସେଲୁନ କାଲିଠାରୁ ଖୋଲିବ। ବିନା ଦର୍ଶକରେ ଆଉଟଡୋର ସ୍ପୋର୍ଟସକୁ ସରକାରଙ୍କର ଅନୁମତି। ସାରା ରାଜ୍ୟରେ ଇନ୍ଡୋର ଆଉଟଡୋର ଫିଲ୍ମ ସୁଟିଂକୁ ଅନୁମତି। ପାର୍କ ମଲ୍ ସିନେମା ହଲ୍ ମେଳା ପ୍ରଦର୍ଶନୀ ଯାତ୍ରା ବନ୍ଦ ରହିବ। ବାହାଘର ଶୁଦ୍ଧିକ୍ରିୟା ପାଇଁ ଥିବା କଟକଣା ପୂର୍ବପରି ଜାରି ରହିବ। ତା ସହିତ ସ୍କୁଲ କଲେଜ କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ। ବାର୍ ବନ୍ଦ ରହିବ, ରେଷ୍ଟୁରାଣ୍ଟ ଖାଦ୍ୟ ପାର୍ସଲ ଦେଇପାରିବେ। କ୍ୟାଟେଗୋରୀ 2 ଜିଲ୍ଲାରେ ସାପ୍ତାହିକ ଓ ଦୈନିକ ହାଟ ବନ୍ଦ ରହିବ। ନିଶ୍ଚିତ ଭାବରେ ଆଜି ହିଁ ଆଂଶିକ ଲକଡାଉନ ଘୋଷଣା କରାଯାଇଛି, ଯେଉଁଟା 1 ତାରିଖ ପର୍ଯ୍ୟନ୍ତ ଆମେ କହିବା ଅଗଷ୍ଟ 1 ତାରିଖ। ଯେହେତୁ କରୋନା କଟକଣା ଏପର୍ଯ୍ୟନ୍ତ ବି ସେତିକି କମିନାହିଁ ଯାହା ଆଶା କରାଯାଉଥିଲା, ତେଣୁ ଧୀରେ ଧୀରେ ସରକାର ଆଂଶିକ ଲକଡାଉନ କରିକି ହିଁ ଧୀରେ ଧୀରେ ସବୁ ଖୋଲିବାକୁ ଯାଉଛନ୍ତି। ଯାହା ବର୍ତ୍ତମାନ ମୁଁ ପୁରା ମାନେ ଚାର୍ଟ ଆପଣଙ୍କୁ କହିଲି, କ'ଣ ଖୋଲିବ କ'ଣ ବନ୍ଦ ରହିବ, କ୍ୟାଟେଗୋରୀ 1 କ୍ୟାଟେଗୋରୀ 2 ବିଷୟରେ କହିଲି। କାରଣ କ୍ୟାଟେଗୋରୀ 1 ରେ ଟିକେ କୋହଳ କରାଯାଇଥିଲା, ଅଧିକା କ୍ୟାଟେଗୋରୀ 2 ରେ ଟିକେ କଡ଼ା ନିୟମ ଥିଲା, ସେଇଟା ଏଇ ଯେଉଁ ଆଂଶିକ ଲକଡାଉନରେ ତାକୁ କରାଯାଇଛି, ଟିକେ କୋହଳ କରାଯାଇଛି, ଯାହା ସମୟକୁ ବଢ଼େଇ ଦିଆଯାଇଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥିବ। ଯଦି ମିଳୁଥିବ ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।